ଜୟ ଜଗନ୍ନାଥ। Good morning guys. ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କ ସମସ୍ତେ, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଭଲ ରୁହନ୍ତୁ। ଆଜି କ'ଣ କି ଝିଅ କ'ଣ ଖାଇବ ଖାଇବ ଚିନ୍ତା କରି ତ ତା ପାଇଁ ଟିକେ ଚୁଡ଼ା ସନ୍ତୁଳା କରିବି। ତ ଝିଅ କହିଲା, "ମାମା, ଆଜି ତ କିଛି ନାହିଁ, ତେଣୁକରି ତୁମେ ଟିକେ ଚୁଡ଼ା ସନ୍ତୁଳା କରିଦିଅ।" ତ ସିଏ ତ ସାଧା ଖାଇବା ପାଇଁ ଭଲ ପାଏ। ଚୁଡ଼ା ସନ୍ତୁଳା ମତଲବ କ'ଣ ତ କିଛି ତ ପରିବା ପଡ଼ିବ। ସିଏ ଟିକେ ବିରକ୍ତ ହେଉଥିଲା। ମୋ ପାଖରେ ବିଶେଷ କିଛି ପରିବା ପତ୍ର ନଥିଲା। ଗାଜର, ବିଟ୍, ଆଳୁ ଆଉ ଏସବୁ ପରିବା ପତ୍ର ପକାଇକି ତା ପାଇଁ ଟିକେ ଚୁଡ଼ା ସନ୍ତୁଳା କରିଦେଲି। କରିଲେ ସେ ଖାଇକି ପାଠ ପଢ଼ିବ, ସାର୍ ଆସିବେ। ତେଣୁକରି ତାକୁ ବାଧ୍ୟ କରିକି, ମାନେ ସିଏ ଏସବୁ ଜିନିଷ ଖାଇବା ପାଇଁ ଭଲ ପାଏନି। କେବଳ ତା'ର ଫାଷ୍ଟ ଫୁଡ଼୍ ଦରକାର, ପୁରୀ ତରକାରୀ ଦରକାର। ମୁଁ ଆଜ୍ଞା କେଉଁଠି ଆଣିବି କହିଲେ? ତେଣୁକରି ତାକୁ ଅଭ୍ୟାସ କରାଉଛି, ଏ ଘରେ ଯାହା ଅଛି ସେୟା ମାମା ଖାଅ। ତ ତା ପାଇଁ ତଡ଼ା ପିଆଜ, ଲଙ୍କା ଆଉ ସେ ଆମର ଭୃସଙ୍ଗା ପତ୍ର ପକାଇଲେ ଟିକେ ଭଲ ଲାଗେ। ମୋତେ ତ କେବେ କରିନଥିଲି, ତ ଏହି ୟୁଟ୍ୟୁବ୍ ଦେଖିକିରି ଝିଅ ପାଇଁ ତିଆରି କଲି। ଝିଅ କହିଲା, "ମାମା, ଭଲକି କରିବ, ଯେମିତି ଭଲ ଲାଗିବ, ନହେଲେ ମୁଁ ଖାଇବିନି।" ତ କଲି ଆଉ ମା ଛୁଆ ଆମର ଟିକେ ଚୁଡ଼ା ସନ୍ତୁଳା ଖାଇଦେଲୁ। ଆଉ ଝିଅ ପାଠ ପଢ଼ିବା ପାଇଁ ବସିବ, ତେଣୁକରି ଶୀଘ୍ର କରିବା ପାଇଁ ପଡ଼ିବ। ଶୀଘ୍ର ମୁଁ ଚୁଡ଼ା ସନ୍ତୁଳା କରିଦେଲି। ତ ଫାଷ୍ଟ ଟାଇମ୍ କରୁଛି, କେମିତି ଲାଗିବ କ'ଣ ନାହିଁ, କରିସାରି ଟେଷ୍ଟ କଲେ ଜଣାପଡ଼ିବ। ତ ମୁଁ ବି ୟାକରେ ମୋ ଦେହ ଖରାପ ଥିଲା, ମତଲବ 15-20 ଦିନ ଡକ୍ଟର ରେଷ୍ଟ ନେବା ପାଇଁ କହିଥିଲେ। ତ ତେଣୁକରି ମୋ ଦୋକାନ ବଜାର ବନ୍ଦ ଥିଲା। ଆଉ ସକାଳୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ ନା, ତେଣୁକରି ମୁଁ ଆଗ ଏ ଚୁଡ଼ା ସନ୍ତୁଳା କରିଦେଇକି ମୁଁ ଟିକେ ଖାଇଦେଲି। କାହିଁ କହିଲେ, 8ଟା ସୁଦ୍ଧା ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ଝିଅ ତା'ର ପାଠ ପଢ଼ୁଥିଲା। କହିଲା, "ମାମା, ତୁମେ ଖାଇନିଅ, ମୁଁ ଏ ପାଠଟା କରିକିରି ଖାଇବି।" ତେଣୁକରି ମୁଁ ଟିକେ ଚୁଡ଼ା ସନ୍ତୁଳା ଆଗ ଝିଅକୁ ଦେଇନଥିଲି। ଝିଅ କହିଲା, "ତୁମେ ମାମା ଖାଇନିଅ।" କିଛି ଖାଇଦେଇ ଚୁଡ଼ା ସନ୍ତୁଳା। ତ ମେଡ଼ିସିନ ଆଜ୍ଞା ଖାଇ ଖାଇ ବୋର୍ ଲାଗିଲାଣି। ତଥାପି ଦେହ ତ ଖରାପ, ଖାଇବାକୁ ପଡ଼ିବ। ତେଣୁକରି ମୁଁ ଆଗ ମେଡ଼ିସିନ ଖାଇବା ପାଇଁ ଚୁଡ଼ା ସନ୍ତୁଳା ଖାଇଦେଲି। ଭଲ ଲାଗିଲା। ଫାଷ୍ଟ ଟାଇମ୍ କରିଥିଲି, ବହୁତ ଭଲ ଲାଗିଲା। ଇ ଦେହ ପାଇଁ ବି ବହୁତ ଭଲ। କ'ଣ କହିଲେ, ନିଜ ଘର ତିଆରି ଜିନିଷ ନା, ତ ବାହାରେ ତେଲ ତେଲ ମସଲା, କ'ଣ ତେଲ କ'ଣ ନାହିଁ। ତ ଝିଅ ବି ଖାଇଲା, କହିଲା, "ଭଲ ହେଇଛି ମାମା।"